ବଲାଙ୍ଗୀର ଇନ୍ଦ୍ରପ୍ରସ୍ଥ ହୋଟେଲରେ ହତ୍ୟା ଘଟଣାରେ ମୃତ୍ୟୁ ଜଣେ ପୋଲିସ କନେଷ୍ଟବଳଙ୍କ ମୃତ ଘଟିବା ନେଇ ଚର୍ଚ୍ଚା ଜୋର ଧରିଛି। ମୃତକ ଜଣକ ସୋନପୁର ରିଜର୍ଭ ପୋଲିସରେ ସାମିଲ ଥିବା ସିଆଲ ବାହାଲି ଗାଁର ଶଙ୍କର ଭାନୁ ବେହେରା। ହୋଟେଲ ବାଥରୁମ୍ର ଶଙ୍କର ଭାନୁଙ୍କ ମୃତଦେହ ହାତଗୋଡ଼ ବନ୍ଧା ଅବସ୍ଥାରେ ଗତକାଲି ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ଗଞ୍ଜେଇ ବେପାରକୁ ନେଇ ଏହି ବର୍ବର ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ ହୋଟେଲର 212 ନମ୍ବର ରୁମ୍ରେ ଧନବାଦ ବାସେପୁରର ବୀରେନ ସିଂ ଓ ଅନ୍ୟ ଜଣେ ବ୍ୟକ୍ତି ଏହି ଇନ୍ଦ୍ରପ୍ରସ୍ଥ ହୋଟେଲରେ ପୂର୍ବରୁ ମଧ୍ୟ ରହିଆସିବା ସହିତ ଗଞ୍ଜେଇ କାରବାରରେ ସଂଶ୍ଲିଷ୍ଟ ଥିଲେ। ଶଙ୍କର ଭାନୁଙ୍କୁ ହତ୍ୟା କରି ହାତଗୋଡ଼ ବାନ୍ଧି ହୋଟେଲ ବାଥରୁମ୍ ଭିତରେ ଫୋପାଡ଼ି ଦୁଇ ଅଭିଯୁକ୍ତ ଚମ୍ପଟ ହୋଇଯାଇଥିଲେ। ଏନେଇ ବର୍ତ୍ତମାନ ସୁଦ୍ଧା ସବିଶେଷ ପୋଲିସ ତଦନ୍ତ ଜୋରଦାର କରିଥିଲା ବେଳେ ହୋଟେଲ ରେକର୍ଡ ଅନୁସାରେ 16 ତାରିଖ ପୂର୍ବାହ୍ନ 11:20ରେ ଇନ୍ଦ୍ରପ୍ରସ୍ଥ ହୋଟେଲକୁ ଆସି ବୀରେନ ସିଂଙ୍କ ଆଧାର କାର୍ଡ ଦେଇ ହୋଟେଲର 212 ନମ୍ବର ରୁମ୍ରେ ରହିଥିଲେ ଦୁଇ ଜଣ। ଗତକାଲି ପୂର୍ବାହ୍ନ ପ୍ରାୟ 10:00 ସମୟରେ ହୋଟେଲର ଝାଡ଼ୁଦାର ସଫେଇ ପାଇଁ ରୁମ୍ ନମ୍ବର 212କୁ ଯାଇଥିଲା ବେଳେ ରୁମ୍ ଖୋଲା ଥିବା ଦେଖିବାକୁ ପାଇଥିଲେ। ପୁଣି ବାଥରୁମ୍ ଭିତରେ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ହୋଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ହୋଟେଲ ପକ୍ଷରୁ ସୂଚନା ପାଇ ତୁରନ୍ତ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁଦାମ ବେହେରା ମୋ ନାଁ। ମୋର ଭାଇ ଲାଗବ ଆଜ୍ଞା, ଶଙ୍କର ଭାନୁ ବେହେରା। ଶଙ୍କର ଭାନୁ ବେହେରା ସେ ରିଜର୍ଭ ପୋଲିସରେ ଚାକିରି କରୁଛି ଆଜ୍ଞା, ଆଉ ତାର ମିସେସ୍ ଏଲ୍ଆଇସିରେ ଅଛନ୍, ମିଶିକିରି ସେଠି ନାଇଟ୍ରେ ଡ୍ୟୁଟି କରୁଛି। ସୋନପୁର ରିଜର୍ଭ ପୋଲିସରେ ସାର୍ କନେଷ୍ଟେବଲ ଅଛେ, ଆଉ ତାର ମିସେସ୍ ଏଲ୍ଆଇସିରେ MDRT ଅଛନ୍, ତାର ମିସେସ୍ MDRT ଅଛନ୍, ଆରୁ ଦିନ ରାତ ବେଲିଆ ଡ୍ୟୁଟି କରୁଛି, ତାର ନାଇଟ୍ ପେଟ୍ରୋଲିଂ ଡ୍ୟୁଟି କରୁଛି, ଆରୁ ଦିନ ବେଲିଆ ଏଲ୍ଆଇସି ଫେଲେସିରେ ତାର ବିଜନେସ୍ ପତ୍ରରେ କରୁଛନ୍। ଘଟଣା ବୋଲେ ସାର୍ ଦେଖୁନ୍, ମୁଇଁ ମୋର ପାଖେ ଯାହା ଇନଫର୍ମେସନ୍ ଅଛେ, ସେ ଦିନର 11 ବଜେ ସୋନପୁରନୁ ବାହାରିକି ଆସିଛେ, ଆଉ 1:45ରେ ମୋତେ ଫୋନ୍ କଲ୍ କରିଥିଲା ସେ, ଯେ ମୁଁ ଘରକେ ଯିମି ଟିକେ ଲେଟ୍ ହେବା ବୋଲିକିରି। ଆଉ ଆମେ ତାପରେ ସନ୍ଧ୍ୟା 6 ବଜେ ଖବର ପାଇଲୁ ଯେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ତାପରେ ଆମେ ତାକେ ଫୋନ୍ ଲଗାଲୁ ବୋଲେ 4 ବଜେନୁ ତାର ଫୋନ୍ ରିସିଭ୍ ନାଇଁ ହେଉଥାଇ, ଆରୁ ରିଙ୍ଗ ହେଉଥିଲା କିନ୍ତୁ ରିସିଭ୍ ନାଇଁ କରୁଥାଏ କେହି। ତାପରେ ଆମେ 6 ବଜେ ବଲାଙ୍ଗୀର ଯେତେବେଲେ ଆସିଲୁ ବୋଲେ ସଦର ଥାନା ବୋଲେ ଯାଇକିରି ସେନ ଥିଲେ, ଆଉ ଖୁଜାନପାଲି ରାସ୍ତାରେ ଆଜ୍ଞା, ରେଲୱେ ଟ୍ରାକ୍ରୁ ଆଗକେ ଟିକେ 2 କିଲୋମିଟର ସେନ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି, କିନ୍ତୁ ଗାଡ଼ିରେ କେହି ନାଇଁଥାଏ, ବ୍ଲଡ଼ ପଡ଼ିଥିଲା ଗାଡ଼ିରେ, ବହୁତଟେ ବ୍ଲଡ଼ ଲାଗିଥିଲା। ଆଉ ତାପରେ ଆମେ ଥାନାରେ ଯେତେବେଲେ ଯାଇକିରି ଆମେ FIR ଦେଲୁ, ତାପରେ ରାତିରେ ତାର ମୋବାଇଲ୍କେ ଟ୍ରେକିଂ କରାଗଲା, ରିଙ୍ଗ ହେଉଥିଲା, ଟ୍ରେକିଂ କରାଗଲା ପରେ ସେ କୌଣସି ଜାଗାରେ ତାର ମୋବାଇଲ୍ ନାଇଁ ପାଇଲୁ। ତାପରେ ସକାଳେ FIR ଲଞ୍ଚ କରାହେଲା, ଆଉ ପୋଲିସ ଇନକ୍ୱାରି କରାଗଲା, କଣ୍ଟ୍ରୋଲ ରୁମ୍କେ ଯାଇକିରି ଆମେ ନିଜେ ସବୁ CCTV ଟାଉନ୍ର ଦେଖିଲୁ। ଯେତେବେଳେ ଦେଖିଲୁ 1:15ରେ ବିକ୍ରମ ଛକରେ ସେ କ୍ରସ୍ କରିଛେ, CCTV ଫୁଟେଜ୍ରେ ମୋର ଭାଇ ଏକଲା ଗାଡ଼ି ଚଲାଉଥିଲା, ସମ୍ପୂର୍ଣ୍ଣ ଏକା ଥିଲା ସେ। ଆଉ ତାପରେ ବିକ୍ରମ ଛକରୁ ଆସିଛେ ଆମର ଆର ଛକରେ 1:22ରେ ଥିଲା, ଯେନ୍ଟାକି ଆମର ହୋଟେଲ ଛକ, ଯେନ୍ଟା ଇନ୍ଦ୍ରପ୍ରସ୍ଥ ହୋଟେଲ ଛକ, ଆଉ ସେନ 2:29ରେ ଆକ୍ସିଡେଣ୍ଟ ହେଇଛେ, ଆର 2:22ରେ କ୍ରସ୍ କରିଛେ, ରେଲୱେ ଟ୍ରାକ୍ କ୍ରସ୍ କରିଛେ, ସେନ ଗୋଟେ ପାନ ଦୋକାନ ଅଛେ, ତାର ଭିଡ଼ିଓ ଆମେ ନିଜେ ଦେଖିଥିଲୁ ଯାଇକିରି। 2:22ରୁ ସେଟା ନାକି 8 ମିନିଟ୍ ଲାଗିଥିବା ବୋଧେ। ଆଉ ମୁଇଁ ଯାହା ଆଶା କରିଛେଁ, ଦୁର୍ବୃତ୍ତମାନେ ଆସିକିରି ଯେନ୍ମାନେ ବି ତାମାନେ ମର୍ଡ଼ର କରିଛନ୍ ମୋର ଭାଇକେ, ସେମାନେ ପ୍ଲାନିଂରେ ମର୍ଡ଼ର କରିଛନ୍, ଆରୁ ଯେତେବେଳେ ମାରି ଦେଇଛନ୍ ଆର୍ ତାର ଗାଡ଼ି ନେଇକିରି ଫେରାର ଉଦ୍ୟମ କଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇକିରି ସେମାନେ ଆହତ ହେଇଛନ୍ ଆଜ୍ଞା। ମୁଇଁ ଦାବି କରୁଛେଁ ଆଜ୍ଞା, ଏଇଟା ବହୁତ ତଦନ୍ତ କରାଯାଉ, ଆର୍ ଆସାମୀମାନଙ୍କୁ ଧରାଯାଉ, ଆର୍ କଠୋର ଦଣ୍ଡ ଦିଆଯାଉ, ଆର୍ ମୁଇଁ CBI ଇନକ୍ୱାରି କରାଯାଉ ବୋଲିକି ବି ମୁଇଁ ଅନୁରୋଧ କରୁଛେଁ ଆପଣମାନଙ୍କୁ, ଆର୍ ପ୍ରଶାସନକେ ବି ମୁଁ ଅନୁରୋଧ କରୁଛେଁ। ଆର୍ ପ୍ରଶାସନ ବହୁତ ଭଲ ଆଜ୍ଞା, ଆମକୁ ବହୁତ ସପୋର୍ଟ କରିଛନ୍ ପ୍ରତ୍ୟେକ କ୍ଷେତ୍ରରେ, ଆମେ FIR ଠାନୁ ବହୁତ ସହଯୋଗ କରିଛନ୍, ଆର୍ ଆମର ଇଏରେ ଲାଗିଛନ୍। ମୋର ଭାଇ ଯେହେତୁ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୁଇଁ ପୋଲିସ ଡିପାର୍ଟମେଣ୍ଟର ସବୁ କର୍ମକର୍ତ୍ତାକେ ମୁଁ ଅନୁରୋଧ କରୁଛେଁ ଯେ ମୋର ଭାଇରେକେ ମର୍ଡ଼ର କରିଥିବା ଆସାମୀମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଯେମିତି ନିର୍ମମ ହତ୍ୟା କରିଛନ୍, ସେମାନେ ଧରାପଡ଼ୁ। ଗୋଟେ ଯୁବକଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ଗୋଡ଼ ହାତ ବନ୍ଧ ହେବା ଗୋଟେ ଅବସ୍ଥାରେ ତାଙ୍କ ମୃତଦେହ ତାଙ୍କୁ ହତ୍ୟା କରାଯାଇଛି ମଧ୍ୟ ଭାବୁଛୁ। ଏବଂ କାଲି ଦିନ 11:20ରେ ଦୁଇ ଜଣ ଯୁବକ ଆସି ଏଠି ବୁକ୍ କରିଥିଲେ, ତାପରେ ଏମାନେ ଏଇ ଯେଉଁ ହୋଟେଲକୁ ଲିଭ୍ ଆଉଟ୍ କରିଛନ୍ତି, ବଟ୍ ସେମାନେ କୌଣସି ପ୍ରକାର ଇଣ୍ଟିମେସନ୍ ନଦେଇ ଲିଭ୍ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପାଇଁ ପଠାଉଛୁ, ଆଉ ତାର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ, ତାର ଆଇଡେଣ୍ଟିଫିକେସନ୍ ହେବ। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି, ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମେ ଭାବୁଛୁ ଯଥାଶୀଘ୍ର ଏ କେସ୍ଟାକୁ ନେଉଛନ୍ତି। କିଏ କିଏ ଦୁଇ ଜଣ ଲୋକ ଆସିଥିଲେ?
ବୀରେନ ସିଂ ନାମକ ଜଣେ ଯୁବକଙ୍କ ନାଁରେ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ତାଙ୍କ ନାମରେ ରୁମ୍ ବୁକ୍ ଅଛି, ବାକି ଅନ୍ୟ ଜଣେ ଯୁବକଙ୍କର ନାମ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ଅଛି। କାହିଁକି ହୋଟେଲ ରେଜିଷ୍ଟର ମେଣ୍ଟେନ୍ କରିନାହାନ୍ତି? ହୋଟେଲର ରେଜିଷ୍ଟରରେ ଜଣେ ଯୁବକର ନାଁ ଆଉ ତାର ଆଡ୍ରେସ୍ ମେଣ୍ଟେନ୍ କରିଛନ୍ତି, ତାର ଆଇ କାର୍ଡ଼ ରଖିଛନ୍ତି, ବଟ୍ ଅନ୍ୟ ଯୁବକର କାହିଁକି ରଖିନାହାନ୍ତି ଏଇଟା ଆମେ ତଦନ୍ତ ଭିତରେ ରଖୁ। ସାର୍ ମୃତ ଜୀବନ ଶଙ୍କର ଭାନୁ ବେହେରା ସୋନପୁରର ବୋଲି ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ରଖିଛୁ, ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ହେଲେ ଆମେ ଆପଣଙ୍କୁ ପ୍ରକୃତ ତଥ୍ୟ ରିଜର୍ଭ ଜଣେ କନେଷ୍ଟବଲ ସେଇଟା ଆମେ ତଦନ୍ତ କରିଲା ପରେ ହିଁ ଡିଟେଲ୍ସଟା ଦେଇପାରିବୁ। ଦୁର୍ଘଟଣା ସହିତ ଲିଙ୍କ ଥିବା ଭଳିଆ ଆମେ ଯାହା ସନ୍ଦେହ କରାଯାଉଛି, ତ ସେଇଟା ଡିଟେଲ୍ ଆମେ ବର୍ତ୍ତମାନ ତଦନ୍ତରେ ରଖିଛୁ, ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଗୋଟେ ଟିମ୍ ଯାଇଛନ୍ତି ସେ ଆଙ୍ଗେଲଟାକୁ ଭେରିଫାଏ କରିବା ପାଇଁ, ତାପରେ ଆମେ ଯଥାଶୀଘ୍ର ଆପଣଙ୍କୁ ହତ୍ୟାକାଣ୍ଡ ଘଟିଛି କହି ହେଉ ନାହିଁ, ବର୍ତ୍ତମାନ ପାଇଁ କ'ଣ ହେଇଛି ଏଇଟା କହି ହେବ ନାହିଁ। ଯେହେତୁ ବନ୍ଧା ହେଇଛି ନାହିଁ, ଯେହେତୁ ବନ୍ଧା ହେଇଛି ଆମ ହୋଟେଲର ଗୋଟେ ରୁମ୍ ଭିତରେ ହେଇଛି, ଆମେ ଭାବୁଛୁ ଏ ଘଟଣାଟା ନିଶ୍ଚୟ ରୁମ୍ ଭିତରେ ହିଁ ହେଇଛି, ଆଉ ଅପହରଣ କରିକି ଆଣିକିରି ବନ୍ଧା ହେଇଥିବା ଭଳିଆ ଜଣାପଡ଼ୁ ନାହିଁ, ବଟ୍ ଅପହରଣ କରି ଥାଇ ଅପ ଅବସ୍ଥାରେ ଆଣିଥିଲେ ନିଶ୍ଚିନ୍ତ ରୂପରେ ହୋଟେଲରେ ସିସି କ୍ୟାମେରା ଅଛି, ସବୁ ଅଛି, ଜଣାପଡ଼ିଥାନ୍ତା, ବଟ୍ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଏଇଟା ଅପହରଣ ଭଳିଆ ଜଣାପଡ଼ୁନି, ବଟ୍ ରୁମ୍ରେ ଘଟଣାଟି ହେଇଛି, ଯାହା ଘଟଣା ହେଇଛି ରୁମ୍ ଭିତରେ ହିଁ ହେଇଛି। ହଁ ଫୁଟେଜ୍ ଅଛି, ଫୁଟେଜ୍ଟାକୁ ଆମେ ଆନାଲିସିସ୍ କରୁଛୁ।